ପିଇବା ପାଣି ପାଇଁ ଆଦିବାସୀ ହନ୍ତସନ୍ତ। ଦୂଷିତ ପାଣିରେ ଯାଉଛି ଲୋକଙ୍କ ଜୀବନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଗଇଲକଣା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତକ ଜଣକ ଗୋପାଳ କାଣ୍ଡାମାକା। ଚାରି ଜଣଙ୍କ ମଧ୍ୟରୁ କାନ୍ଦୁଲୁ କାଣ୍ଡାମାକା ମୁନିଗୁଡ଼ା ସରକାରୀ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ଅନ୍ୟ ଆକ୍ରାନ୍ତ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲରେ ଭର୍ତ୍ତି ଅଛନ୍ତି। ସେ ପାଣି ପ୍ରୋବ୍ଲେମ ନା କୋଉଟା କି ଆମେ ବିଶେଷ ଜଣାପଡ଼ୁନି। ଏବେ କେତେଟା ମେଡିକାଲରେ ଚାରି ପାଞ୍ଚଟା ପଡ଼ିଥିଲେ, କେତେଟା ଭଲ ହେଇକି ଆସିଲେ। ବର୍ତ୍ତମାନ କାଲି ଯେଉଁ ପିଲା ଯାଇଥିଲା ଭଲରେ ଥିଲା, କିନ୍ତୁ ସନ୍ଧ୍ୟା ପାଞ୍ଚଟାରୁ ତାକୁ ଝାଡ଼ାବାନ୍ତି ଆରମ୍ଭ ହେଲା। ତାପରେ ତାକୁ ମୁନୁଗୁଡ଼ା ହସ୍ପିଟାଲକୁ ନିଆଗଲା। ସେ ସେଠାରୁ ଜଣକୁ ସେ ମୁନୁଗୁଡ଼ା ରଖାଗଲା। ତାପରେ ସେ ପିଲାକୁ ରାୟଗଡ଼ା ଆଡମିଟ୍ କରାଗଲା। ଭାଇ ଏଇନା ଆଜ୍ଞା ପାଣି ଏକା ଟିକେ ପିଇଛି, ଆଉ ଯାଉ ଟିକେ ପିଇଛି ଟିକେ। ହଁ ଆଜ୍ଞା, ମୁଁ ତ ଏଠି ଏକା ରହିକି ଆସିଛି, ରହିଯାଇଛି ଆସିକିରି ଆମେ ଜାଣିନେ। ଆଚ୍ଛା ଶୁଣ, ଇଏ ଆଉ ଏବେ ଗାଁରେ କେତେ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି କି ଗାଁରେ? ହଁ, ଝାଡ଼ାବାନ୍ତି ବ୍ୟାପିବା ପରେ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରୁଛି ମେଡିକାଲ ଟିମ୍। ପାଣି ସାମ୍ପଲ ଯାଞ୍ଚ ସହ ରୋଗୀଙ୍କ ଯାଞ୍ଚ କରୁଛି ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ। ବିଷମକଟକ ନବନିର୍ବାଚିତ ବିଧାୟକ ନୀଳମାଧବ ହିକାକା ଘଟଣାସ୍ଥଳରେ ପହଞ୍ଚି ଓ ଲୋକଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ପଚାରି ବୁଝିଛନ୍ତି। लूज स्टूमेंट मतलब जाड़ी जाड़ा और बांधी लेके आए थे पेशेंट। पेशेंट आने के टाइम पे थोड़ा सिक था, काफ़ी सिक था, बहुत बार उनको डायरिया वोमिटिंग हो रहा था। तो ये जी मैंने फर्स्ट तो डायरिया आमर पापाई हवा चान्सेस अच्छी, ପ୍ଲସ୍ ଆମେ ଯେହେତୁ ଭୋଜି ଏସବୁ ବି ଅଛି, ଫୁଡ଼୍ ପଏଜନିଂ ବି ସସ୍ପେକ୍ଟ ଆମେ କରୁଛୁ। ତ ସବୁ ଜିନିଷ ଏକା ସହିତ ସବୁ ଆମର ଇନଭେଷ୍ଟିଗେସନ୍ ଚଲେଇଛନ୍ତି ଫିଲ୍ଡ ଲେବଲ୍ ଷ୍ଟାଫ୍ ସବୁ। ଆଉ ପାଣି ଚେକ୍ କରିବା ପାଇଁ ଆମର ଯାହା ଆମର ଫିଲ୍ଡ ଲେବଲ୍ର ଅଛି H2S ଆଉ ଅର୍ଥୋଟୋଲିଡ଼ିନ୍ ଟେଷ୍ଟ ଗୋଟେ ଅଛି, ଏ ଦୁଇଟା ଟେଷ୍ଟ ପାଇଁ ଆମେ ପାଣି ସାମ୍ପଲ୍ ବି ସବୁ ଯେତିକି ବି ଗାଁରେ ଯେତିକି ସୋର୍ସ ଅଛି ପାଣିର ସେ ସବୁଠୁ ଆମେ କଲେକ୍ଟ କରିସାରିଛୁ। ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି। ତେବେ ବାରମ୍ବାର ଦୁର୍ଗମ ଇଲାକାରେ ପାଣି ପାଇଁ ରୋଗ ବ୍ୟାପୁଥିବା ବେଳେ ଏ ସମୟରେ ପ୍ରଶାସନର ନିରବତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍କସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।